ଏଇଟା ବଢ଼ିଆ ହେଉଛି। ଅଖାଟା ଇଏ କର ଆଉ ଗୋଟେ ଅଖାରେ ପୁରା କିଛି ରେଟ୍ ଅଧିକ ସେ ଲୋକଟା କ'ଣ କରୁଛି କ'ଣ କରୁଛି ନା ମୁଁ ସେଥିପାଇଁ ମୁଁ ତ କହିଥିଲି ମୁଁ ଦେଖ ସେ ଲୋକ କ'ଣ ନେଇକି ଯାଉଛ ଟିକେ ଟିକେ ଉଖୁଡ଼ା କୁମାର ପୂର୍ଣ୍ଣିମା ଭାର ଘରକୁ ଯାଉଛି ଶ୍ୱଶୁର ଘରକୁ ଯାଉଛ? ହଁ ହଁ ଆସ ଯେ କେମିତି ନବା କୋଉଥିରେ ନବା? ସେଥିରେ ହେଇଯିବ ରହିଯିବ।